हेलो एवरीवन, वेलकम टू मेट्साई ओडिया। मु संगीता स्वागत जनाउछी आउ गोटे वीडियो को। आज आम दशम श्रेणीर भूगोल बहर नवम अध्याय जोटा कि नुआ आड होती जलवायु जनित विपत्ति और परिचालना ताको आलोचना करवा। फास्ट पार्टे आम जलवायु जनित विपत्ति कौन, प्रथम तो विपत्ति और विपर्यय भितर पार्थक्य कौन, दुईज एका ना अलग से विषय डिस्कसन करते। जो बन्या बात्या जो आमर रही प्राकृतिक विपत्ति गुड़िक से विषय आलोचना आरंभ करिचे। प्रथमे जलवायु जनित विपत्ति भितर आम पढ़ी जोटा कि प्राकृतिक विपत्ति जाऊँ से प्राकृतिक विपत्तिर पागजनित विपत्ति जो आम कहले जलवायु जनित विपत्ति कहचे तार प्रथम बन्या विषय आलोचना करुले। बन्यार आम पढ़ी बन्या केते प्रकार बा बन्या को केते भाग रे विभक्त करा जाइछि से विषय रे आलोचना आमे आरंभ करिछे। प्रथमे तो बन्या को पांच भाग रे विभक्त करा जाइछि बा पांच प्रकार रो बन्या बोली कहा जाइछि। ता भितर तीनोटी बन्या विषय आमे आलोचना करिथिले जोटा कि आकस्मिक बन्या, उपकूल बन्या एवं नदी बन्या विषय रे पढ़िथिले। जो माने वीडियो देखिन आज नुआ देखुछ ताहेले चैनल रो प्लेलिस्ट रे आमर जलवायु जनित विपत्ति ओ परिचालनार फास्ट पार्ट अछि ताकु टिके देखि नबो बुझिबारे सहज हबो। नेक्स्ट पार्ट होछि आमर आज सहरी बन्या विषय रे पढ़िबा बा अर्बन फ्लड बोली कहा जाय जहाँ को। ताहेले सहरी बन्या कौन, बन्या तो बन्या पुणी सहरी बन्या ग्राम्य बन्या ए भलिया कौन पाई भाग्य कराइछि, बन्या को भलिया परिस्थिति रे सृष्टि होछि ताकु लक्ष्य रखिकि बन्या को पांच भाग रे विभक्त करा जायतिला। ताहले सहरी बन्या कौन, बेले बेले एमती देखि थो न्यूज रे तुम्हें ये पिक्चरटा देखि थो तुमको सहज हम देख पिक्चरटा देख ये जमी देख गोटे सहरटा जेहेतु आम चारिआड़े देखुचे बड़ बड़ बिल्डिंग सब अच्छे ये गोटे सहर दृश्य। सहर रे रास्ता रे एमती पा जमा हो जाए तो पा जमा हबार कारण कौन, विशेषकर सहर गुड़िक जल निष्कासन व्यवस्थाटा न थाए, अवश्य थाए किंतु जो प्राकृतिक जल निष्कासन व्यवस्था न थाए। रास्ताघाट निर्माण करने जो प्राकृतिक जल निर्वाह बोली जो रास्ता रही से रास्ता गुड़ी चक हो जाए बंद हो जाए जो कि जलटा आमर सहर रास्ता उपरे माड़ी बसे जोटा कि बन्या सृष्टि करे, बन्या भाया गोटे परिस्थिति सृष्टि करे जोटा आम बन्या भी कहचे से गोटे प्रकार बन्या। केवल जे वर्षा हेले नदी रे जल बाहर को बाहरी आसिले ताकु बन्या कहिबा बा सामुद्रिक जल बाहर को बाहरी आसिले आमे ताकु बन्या कहिबा, सेमिते नहे। वृष्टिपातर जो जल रहिछि बा लगाण वर्षा जनित जो जल सहरर रास्ता घाटले जमा हे जाए कारण होछि एठी सहरर जल निष्कासन व्यवस्था ठीक भाबरे परिचालना हे नथाय जाद्वारा रास्ता घाटले जल जमा हे कि बन्या परिस्थिति सृष्टि हुए, रास्ता घाट बंद हे जाए, अनेक जीवन मध्य जीवन यात्रा आमर व्याहत होता है। अवश्य सेते परिमाण रे जमीती आमर जानमान रो एते क्षति नहले मध्य आमर जो साधारण जीवन जापन शैली रही सेटा बहुत व्याहत होता है। तापर आसला पंचम लगाण वृष्टि जनित बन्या। लगाण वृष्टि जनित बन्या कौन, सहरी बन्यार आम पढ़ले लगाण वृष्टि जनित बन्या हो कि सहरी अंचल आज जोटा लगाण वृष्टि जनित बन्या आम पढ़ुचे यहाँ कौन होकोसी स्थान जिते बड़े समतल अंचल गुड़िकदी अधिक वर्षा है कंटिन्यूस वर्षा है से जो वर्षा जलटा भूमि द्वारा शोषित हो पारे ना भूमि से अवशोषित हो पारे ना जो कारण कि जलटा खालुआ अंचल को बही आसे। जल तो तार जो धर्म रही से तार रक्षा कर से खालुआ अंचल को बही आसे एवं खालुआ अंचल जो रही से अंचल गुड़िक जलमग्न हो जाए। छोट बड़ पोखरी जो रही छोट छोट ह्रद रही सेगुड़ाक नुआक सृष्टि हुए एवं से गोटे बन्या परिस्थिति सृष्टि करें। ग्रामांचल अधिक वृष्टि जनित बन्या को सहरी बन्या सहित तुलना करा जाय पारे। ग्राम जो आम लगाण वृष्टि जनित बन्या और सहरी बन्या पाखापाखि एका रकम ग्रामांचल जो समतल अंचल ग्राम बसती सब स्थापन होता है विशेषकर अवश्य पहाड़िया अंचल ग्राम अच्छी ना बोली कहीपर तथापि समतल अंचल अधिक ग्राम देखा मिले जेहेतु से बसवास करने चाषवास सब सुविधाजनक अंचल हूँ समतल अंचल। तो से समतल अंचल जितेबाला वर्षा कंटिन्यूस लग रहे तेल से जलटा खालुआ अंचल को बोही आसे और बन्या परिस्थिति सृष्टि करे। सेम सेमिति सहरी बन्या कौन होता कि जो जलर निष्कासन व्यवस्थाटा ना से जल रास्ता घाटे जमा हो जाए
ସେଇଠି ବନ୍ୟା ପରିସ୍ଥିତି ସୃଷ୍ଟି କରେ। ପାଖାପାଖି ଦୁଇ ଜଣ ଯାକ ଏକା ଭଳିଆ। ଏଇଠି ଗ୍ରାମାଞ୍ଚଳରେ କୃଷି ଆଉ ଅନ୍ୟାନ୍ୟ ଆର୍ଥିକ କାର୍ଯ୍ୟ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥାଏ। ଖାଲୁଆ ଅଞ୍ଚଳକୁ ଯଦି ଜଳଟା ବୋହି ଆସିବ, ସେଇଠି ଆମର ଜମି ଜମା ରହିଥିବ, ଚାଷବାସ ନିହାତି ଭାବରେ କ୍ଷତିଗ୍ରସ୍ତ ହୋଇଥାଏ। ଏବେ ଆମେ ପଢ଼ିବା, ଏଇଟା ଆମର ରହିଲା ପାଞ୍ଚ ପ୍ରକାରର ବନ୍ୟା ବିଷୟରେ। ଆଜି ଏବେ ଆମେ ଆଲୋଚନା କରିବା ଓଡ଼ିଶାରେ ବନ୍ୟା। ଓଡ଼ିଶା ଯିଏକି ବନ୍ୟାର ଘର, ବନ୍ୟାର ନିଜସ୍ୱ ଲୋକବାକ, ନିଜସ୍ୱ ବନ୍ଧୁବାନ୍ଧବ ସବୁ ଅଛନ୍ତି ଓଡ଼ିଶାରେ। ତ ଓଡ଼ିଶାରେ ପ୍ରବାହିତ ମହାନଦୀ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା, ଏଇ ପାଞ୍ଚଟା ନଦୀ ବହୁତ ବହୁଳ ଭାବରେ ପ୍ରତିବର୍ଷ ବନ୍ୟାର ସମ୍ମୁଖୀନ ହୋଇଥାଏ। ଏଇଠି ୟାର ଉପନଦୀ ଗୁଡ଼ିକ ମଧ୍ୟ ରହିଛି, ଯେଉଁ ନଦୀ ଗୁଡ଼ିକ ବନ୍ୟାର ପ୍ରକୋପ ଏମାନେ ସହିଥାନ୍ତି। ଓଡ଼ିଶାରେ 482 କିଲୋମିଟର ବ୍ୟାପୀ ବିସ୍ତୃତ ଉପକୂଳରେ ଝଡ଼ବାତ୍ୟା ତଥା ସାମୁଦ୍ରିକ ଢେଉ ମାଡ଼ି ଆସିବାର ଭୟ ମଧ୍ୟ ରହିଛି। ଏଇଟା ତ ଆମର ରହିଲା ପାଞ୍ଚଟା ନଦୀ କଥା କୁହାଗଲା। ଏଇ ପାଞ୍ଚଟା ନଦୀର ପୁଣି ଉପନଦୀ ଗୁଡ଼ିକ ଯେଉଁ ରହିଛନ୍ତି ସେଇଠି ମଧ୍ୟ ବନ୍ୟାର ପ୍ରକୋପ ଦେଖାଯାଇଥାଏ। ତା ସହିତ 482 କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ ବିସ୍ତୃତ ଉପକୂଳ ଅଛି, ଯାହାକି ଝଡ଼ବାତ୍ୟା ଓ ସାମୁଦ୍ରିକ ଢେଉ ଦ୍ୱାରା ସବୁବେଳେ ସେଇଠି ବନ୍ୟା ପ୍ରକୋପ ଦେଖିବାକୁ ମିଳେ। ସାଧାରଣତଃ ଯେଉଁ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଅଛି ସେଇଠି ଜଳ ନିଷ୍କାସନ ପାଇଁ ବୋଲି କୌଣସି ବ୍ୟବସ୍ଥା ନଥିବାରୁ ବନ୍ୟାର ପ୍ରକୋପ ଅଧିକ ଦେଖାଯାଇଥାଏ। ଯେଉଁ ବନ୍ୟା ହେଉଛି ତା ଦ୍ୱାରା ମୃତ୍ତିକା କ୍ଷୟ ମଧ୍ୟ ହେଉଛି ଆଉ ନଦୀ ଶଯ୍ୟା ପୋତି ହୋଇଯାଉଛି, ଯେଉଁଥିପାଇଁ ନଦୀବନ୍ଧରେ ଘାଇ ହୋଇ ବ୍ୟାପକ ଅଞ୍ଚଳ ଜଳମଗ୍ନ ହେବା ସହ ଧନଜୀବନ କ୍ଷତିଗ୍ରସ୍ତ ହୋଇଥାଉଛି। ଇଏ ଗୋଟିଏ କାରଣ ରହୁଛି ନଦୀ ବନ୍ୟା ହେବାର। ପ୍ରଥମେ ତ ଯେଉଁ ପାଞ୍ଚଟା ନଦୀ କୁହାଗଲା ସେଇ ନଦୀରେ ବରାବର ସବୁବେଳେ ବନ୍ୟା ଆସେ, ତା ସହିତ ତା'ର ଯେଉଁ ଉପନଦୀ ଗୁଡ଼ିକ ରହିଛି ସେଇ ଉପନଦୀ ଗୁଡ଼ିକରେ ମଧ୍ୟ ବନ୍ୟା ପ୍ରକୋପ ଦେଖିବାକୁ ମିଳେ। ତା ସହିତ ଯେଉଁ 482 କିଲୋମିଟର ବ୍ୟାପ୍ତ ଯେଉଁ ସମତଳ ଅଞ୍ଚଳ ରହିଛି ବା ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି ସେଇଠି ମଧ୍ୟ ଝଡ଼ ବାତ୍ୟା, ସାମୁଦ୍ରିକ ଢେଉ ଏଇଗୁଡ଼ାକ ଯୋଗୁଁ ସବୁବେଳେ ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇଥାଏ। ବିଶେଷ କରି ଯେଉଁ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ରହିଛି ସେଇଠି ଜଳ ନିଷ୍କାସନ ପାଇଁ ବୋଲି ବ୍ୟବସ୍ଥା ସେମିତି ନଥିବାରୁ ବନ୍ୟାର ପ୍ରକୋପଟା ଅଧିକ ବଢ଼ିଯାଇଥାଏ ବା ବିପତ୍ତିଟା ବିପର୍ଯ୍ୟୟରେ ପରିଣତ ହୋଇଯାଏ। ତା ସହିତ ମୃତ୍ତିକା କ୍ଷୟ ଯେଉଁ ହେଉଛି ଆମର, ସେ ମୃତ୍ତିକା କ୍ଷୟ ହେଉଛି ତା ସହିତ ନଦୀ ଶଯ୍ୟା ମଧ୍ୟ ପୋତି ହୋଇଯାଉଛି। ମୃତ୍ତିକା କ୍ଷୟ ହେଲେ ସେ ମୃତ୍ତିକାଟା କୁଆଡ଼େ ଯାଉଛି? ନଦୀ ଶଯ୍ୟାକୁ ଯାଉଛି, ବୋହି ହୋଇକି ପାଣି ସାଙ୍ଗରେ, ବର୍ଷା ଜଳ ସାଙ୍ଗରେ ମୃତ୍ତିକାଟା ଧୋଇ ହୋଇକି ନଦୀର ଯେଉଁ ଶଯ୍ୟା ରହିଛି, ସେ ନଦୀର ଯେଉଁ ରାସ୍ତା ରହିଛି ସେ ନଦୀ ରାସ୍ତାରେ ଯାଉଛି। ତ ସେ ନଦୀ ରାସ୍ତାଟା କ'ଣ ହେଉଛି? ପୋତି ହୋଇଯାଉଛି। ମାଟି ଜମା ହୋଇଗଲେ କ'ଣ ହେବ? ନଦୀର ଯେଉଁ ଖାଲୁଆ ଅଞ୍ଚଳଟା ରହିଛି ଯେଉଁଠିକି ପାଣି ବୋହୁଛି ସେଇ ଜାଗାଟା ମାଟିରେ ପୋତି ହୋଇଯାଉଛି। ସେ କାରଣରୁ ମଧ୍ୟ ନଦୀବନ୍ଧ ଗୁଡ଼ିକରେ ଘାଇ ସୃଷ୍ଟି ହେଉଛି ଏବଂ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଯାଉଛି। ଅର୍ଥାତ୍ ନଦୀର ଯେଉଁ ଆମର ଡେପ୍ଥ ରହିଛି, ନଦୀର ଗଭୀରତା ରହିଛି, ଏଇ ରାସ୍ତାରେ ଆମର ନଦୀଟା ବୋହିକି ଯାଉଛି। ଯେତେବେଳେ ବର୍ଷା ହେଲା, ସେ ବର୍ଷା ଯୋଗୁଁ ଯେଉଁ ମୃତ୍ତିକାଟା ବୋହି ହେଇକି ଆସିଲା, ସେ ମୃତ୍ତିକାଟା ବୋହି ହେଇକି ଆସି କେଉଁଠି ରହୁଛି? ଯେଉଁ ଖାଲୁଆ ଅଞ୍ଚଳ ବା ନଦୀର ଶଯ୍ୟା ରହିଛି ସେଇଠି ଜମା ହୋଇଯାଉଛି। ତ ଯେତିକି ଅଞ୍ଚଳ ଏତିକି ଅଞ୍ଚଳରେ ମଧ୍ୟ ଏତିକି ଅଂଶରେ ମଧ୍ୟ ଆମର ଜଳ ଭରି ହେଇକି ରହିଥାନ୍ତା, କିନ୍ତୁ ଯେତେବେଳେ ଏଇଠି ମାଟି ଜମା ହୋଇଯାଉଛି ତ ଜଳଟା ଆସିଲେ କୁଆଡ଼େ ଯାଉଛି? ସିଏ ବୋହି ବଢ଼ିକି କ'ଣ ହେଉଛି? ବାହାରକୁ ଚାଲିଯାଉଛି, ଯେଉଁଥିପାଇଁ କି ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ମହାନଦୀ, ବୈତରଣୀ ଓ ବ୍ରାହ୍ମଣୀ ନଦୀରେ ବରାବର ବନ୍ୟା ଆସେ ପ୍ରତିବର୍ଷ। ଏଥିରେ ବନ୍ୟାର ସୂଚନା ଆମକୁ ମିଳୁଛି, ଆମେ ନ୍ୟୁଜ୍ରେ ମଧ୍ୟ ଦେଖୁଛେ। ଯେଉଁମାନେ ଅଙ୍ଗେ ନିଭାଉଛନ୍ତି ସେମାନଙ୍କ କଥା ମଧ୍ୟ ଅଲଗା। ଏଇ ଯେଉଁ ତିନୋଟି ନଦୀର ମିଳିତ ତ୍ରିକୋଣଭୂମି ଅଞ୍ଚଳରେ ଏକାବେଳକେ ବନ୍ୟା ଜଳ ଆସିଗଲେ ପ୍ରଭୂତ କ୍ଷୟକ୍ଷତି ଘଟିଥାଏ। ଏଇ ଯେଉଁ ତିନିଟା ନଦୀ କୁହାଗଲା, ମହାନଦୀ, ବୈତରଣୀ ଏବଂ ବ୍ରାହ୍ମଣୀ, ଏଇ ତିନି ଜଣ ଯେଉଁଠି ମିଶିଛନ୍ତି ସେଇଠି ଗୋଟେ ତ୍ରିକୋଣଭୂମି ସୃଷ୍ଟି ହୋଇଛି। ସେଇ ତ୍ରିକୋଣଭୂମିରେ ଯେତେବେଳେ ଏକାବେଳେ ବନ୍ୟା ଜଳ ଜମା ହୋଇଯାଏ ତାହେଲେ ବ୍ୟାପକ କ୍ଷୟକ୍ଷତି ହୋଇଥାଏ, ଯେଉଁଟାକି ଛୋଟ ବିପତ୍ତିରୁ ସେ ଗୋଟେ ବହୁତ ବଡ଼ ବିପର୍ଯ୍ୟୟର ରୂପ ନେଇଥାଏ। ବନ୍ୟା ସମୟରେ ଉଚ୍ଚ ଜୁଆର ରହିଲେ ସମସ୍ୟା ଅଧିକ ଉତ୍କଟ ହୋଇପଡ଼େ। ଯଦି ସେଇ ବନ୍ୟା ତ୍ରିକୋଣଭୂମିର କଥା କୁହାଯାଉଛି, ସେଇ ତ୍ରିକୋଣଭୂମିରେ ଯଦି ବନ୍ୟା ସେ ସମୟରେ ଯଦି ଉଚ୍ଚ ଜୁଆର ରହିଛି ତାହେଲେ ସେଇ ବନ୍ୟା ଜଳ ଏବଂ ଜୁଆର ଜଳ ଦୁଇଟା ଯାକ ମିଶିକି ଗୋଟେ ବହୁତ ବଡ଼ ବନ୍ୟାର ପରିସ୍ଥିତି ସୃଷ୍ଟି କରିଦିଅନ୍ତି। ନଦୀ ଜଳସ୍ତର ଆହୁରି ମଧ୍ୟ ଉପରକୁ ଉଠି ଆସେ, ଯେହେତୁ ଜୁଆର ଉଚ୍ଚ ଅଛି, ଏପଟେ ବନ୍ୟା ଜଳ ବି ଜମା ହୋଇକି ଅଛି, ପୁଣି ସେପଟେ ଉଚ୍ଚ ଜୁଆରର ଜଳ, ଦୁଇଟା ଯାକ ଜଳ ଯେତେବେଳେ ମିଶିଯାଏ ତାହେଲେ ନଦୀର ଯେଉଁ ଜଳସ୍ତର ରହିଛି ସେ ଆହୁରି ଉପରକୁ ଉଠିଯାଏ ଏବଂ କୂଳ ଲଙ୍ଘିବାଟା ତା ପାଇଁ ବହୁତ ସହଜ ହୋଇଯାଏ। ସେ କୂଳ ଲଙ୍ଘିଯାଏ,
ନଦୀ ବନ୍ଧରେ ଯେତେ ତମର ଦୁର୍ବଳ ସ୍ଥାନ ରହିଛି, ନଦୀ ବନ୍ଧର କ'ଣ ହେଉଛି, ସବୁବେଳେ ସବୁ ଜାଗା ସମାନ ଟାଣୁଆ ହେଇକି ନଥାଏ, ଶକ୍ତ ହେଇକି ନଥାଏ, କିଛି ଜାଗା ଥାଏ ଯେଉଁଟାକି ଦୁର୍ବଳ ହେଇଯାଏ, ସରି, ସେଇ ଦୁର୍ବଳ ସ୍ଥାନରେ ଘାଇ ସୃଷ୍ଟି ହୁଏ। ସେମିତି ସୁବର୍ଣ୍ଣରେଖା, ଋଷିକୁଲ୍ୟା, ବଂଶଧାରା ଆଉ ବୁଢ଼ାବଳଙ୍ଗ ଏଇ ଚାରିଟା ନଦୀରେ ମଧ୍ୟ ବନ୍ୟା ଆସିବା ଯୋଗୁଁ ସେଇ ପାଖାପାଖି ଅଞ୍ଚଳ ଗୁଡ଼ିକ ଅତି କ୍ଷତିଗ୍ରସ୍ତ ହୋଇଥାଏ। ଆମ ରାଜ୍ୟରେ 1980ରେ, 1982ରେ, 2001ରେ, 2003ରେ, 2008ରେ ଏବଂ 2011ରେ ଏଇ ଯେଉଁ ନଦୀ ବଢ଼େଇ କଥା କୁହାଯାଉଛି ବା ବନ୍ୟା କଥା କୁହାଯାଉଛି, ଏଇଟା ଭୟଙ୍କର ରୂପ ନେଇଥିଲା। ଅବଶ୍ୟ ପ୍ରତିବର୍ଷ ବନ୍ୟା ହେଉଛି, କିନ୍ତୁ ସେଇ ବନ୍ୟା ଯେଉଁ ଆମର ଏଇ 5ଟା 6ଟା ଇୟର୍ କୁହାଗଲା, ଏଇ ବର୍ଷ ଗୁଡ଼ାକରେ ନଦୀ ବଢ଼ି ଭୟଙ୍କର ରୂପ ନେଇଥିଲା ଏବଂ ବହୁତ ଧନ ଜନ କ୍ଷୟକ୍ଷତି ଘଟେଇଥିଲା। ଏବେ ଆସିଲା ଆମର ବନ୍ୟା ସତର୍କ ସୂଚନା। ପୂର୍ବେ କ'ଣ ହେଉଥିଲା, ଆମର ଲୋକମାନେ ବନ୍ୟା ବିଷୟରେ ଏତେଟା ସୂଚନା ପାଇପାରୁନଥିଲେ, ଯେହେତୁ ଆମର ମହାକାଶ ବିଜ୍ଞାନ ମଧ୍ୟ ଆମେ ସେତେ ଅଗ୍ରଗତି କରିନଥିଲୁ ଏବଂ ଆମେ ପୂର୍ବାନୁମାନ ପାଇପାରୁନଥିଲୁ ଯେ ଏଇ ସମୟରେ ବନ୍ୟା ଜଳ ଉପରକୁ ଉଠିବ ବା ବର୍ଷା ହେଉଛି, ବନ୍ୟା ଜଳଟା ବୋହିକି ଆସୁଛି ଉପର ମୁଣ୍ଡରେ, ଅଧିକ ବର୍ଷା ହେଲାଣି, ଜଳଟା ନଦୀରେ ବୋହିକି ତୁମ ଜାଗା ପର୍ଯ୍ୟନ୍ତ, ତଳୁଆ ଅଞ୍ଚଳ ପର୍ଯ୍ୟନ୍ତ ଆସୁଛି, ସେଇ ସବୁ ସୂଚନା ପୂର୍ବରୁ ପାଇପାରୁନଥିଲେ ଲୋକ, ଯେଉଁଥିପାଇଁ ଅଧିକ କ୍ଷୟକ୍ଷତି ହେଉଥିଲା ଏବଂ ଅଧିକ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼ୁଥିଲା। କିନ୍ତୁ ଏବେ କ'ଣ ହେଉଛି, ଆମେ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାରେ ଆମେ ଅଧିକ ଅଗ୍ରଗତି କରିସାରିଲୁଣୁ, ମହାକାଶ ବିଜ୍ଞାନରେ ମଧ୍ୟ ଅଧିକ ଅଗ୍ରଗତି କରିସାରିଲୁଣୁ, ଆମେ ସାଟେଲାଇଟ୍ ସବୁ ଉପଗ୍ରହ ସବୁ କୃତ୍ରିମ ଉପଗ୍ରହ ସବୁ ତିଆରି କରିକି ମହାକାଶକୁ ଛାଡ଼ିଛୁ, ଯାହାଦ୍ୱାରା କି ଆମେ ପୂର୍ବାନୁମାନ ପାଇପାରୁଛୁ ଯେ ଏଇ ଅଞ୍ଚଳରେ ଏଇ ସମୟରେ ବର୍ଷା ହେବ, ଲଗାଣ ବର୍ଷା ହେବ, କଣ୍ଟିନ୍ୟୁଅସ୍ ବର୍ଷା ହେବ କି ନାହିଁ, କେତେ ଦିନ ଧରି ବର୍ଷା ହେବ, ସେଇ ସବୁ ଗୁଡ଼ାକ ସୂଚନା ଆମକୁ ମିଳିପାରୁଛି, ଯେଉଁଟାକି ଆମେ ବନ୍ୟା ସମ୍ବନ୍ଧରେ ଆଗରୁ ସୂଚନା ପାଇପାରୁଛୁ। ଯଦି ଅଚାନକ ଭାବରେ ବନ୍ୟାକୁ ଛାଡ଼ି ଦିଅନ୍ତି, ତାହେଲେ ଅନ୍ୟ ବନ୍ୟାଗୁଡ଼ିକ ସମ୍ବନ୍ଧରେ ଆମେ ତ ଜାଣିପାରିବା, କିନ୍ତୁ ଆକସ୍ମିକ ବନ୍ୟା ଯେଉଁ ରହିଛି ସେ ଆକସ୍ମିକ ବନ୍ୟାକୁ ଆମେ ଚିହ୍ନି ପାରିବାନି, ଯେହେତୁ ସେଇଟା ଅଚାନକ ଆସେ। ବାକି ଯେଉଁ ବନ୍ୟାଗୁଡ଼ିକ ରହିଛି, ଆମେ 4-5 ପ୍ରକାରର ବନ୍ୟା ପଡ଼ିଲେ ବନ୍ୟା ଜଳ କେଉଁଠୁ, ଆମର ଜୁଆର କେଉଁଠି କେଉଁ ସମୟରେ ଜୁଆର ଉଠିବ, କେବେ ଉଠିବ ଏବଂ ବନ୍ୟା ଲଗାଣ ବର୍ଷା କେତେ ଦିନ ଧରି ହେବ, ସେଇଗୁଡ଼ାକ ଆମେ ସୂଚନା ପାଇପାରୁଛୁ। ଆକସ୍ମିକ ବନ୍ୟା ଗୋଟେକୁ ଆମେ ଛାଡ଼ି ଦେଉଛୁ, ଏଇ ଗୋଟେ ଜିନିଷ ଆମେ ଜାଣିପାରୁନୁ। ସୁତରାଂ ଯଦି ଆବଶ୍ୟକ ପଡ଼େ ତାହେଲେ ଆମେ ସତର୍କତା ଅବଲମ୍ବନ କରିବା ପାଇଁ ମଧ୍ୟ ପଛଉନୁ, ଯେଉଁଦ୍ୱାରା କି ଆମର ଅଧିକ ଧନଜନ କ୍ଷୟକ୍ଷତି ହେଉନି। ଅବଶ୍ୟ ଯଦି ଆମେ ଆଗରୁ ସୂଚନା ପାଇଯିବା ତାହେଲେ ଆମେ ଲୋକମାନଙ୍କୁ ଥଇଥାନ କରିପାରିବା ବା ସେମାନଙ୍କର ଯେଉଁ ଅସ୍ଥାବର ସମ୍ପତ୍ତି ଅଛି ସେଇଗୁଡ଼ାକୁ ମଧ୍ୟ ଆମେ ଯଦି ଉଠେଇକି ନେଇପାରିବା। କିନ୍ତୁ ସ୍ଥାବର ସମ୍ପତ୍ତି ଯେମିତି ଘର ହେଲା ବା ତାଙ୍କର ଜମିବାଡ଼ି ହେଲା, ଚାଷ ଜମିଗୁଡ଼ିକ ହେଲା, ଏଗୁଡ଼ାକ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ସେମାନେ ବାଧ୍ୟ, ଯେହେତୁ ଆମେ ସେମାନଙ୍କୁ କୌଣସି ଥଇଥାନ କରିପାରିବା ନାହିଁ। ଅବଶ୍ୟ ଲୋକମାନଙ୍କୁ ଥଇଥାନ କରିଦେବା ବା ସେମାନଙ୍କର ଯେଉଁ ଟଙ୍କା ସୁନା ଗହଣା ଖାଇବା ଜିନିଷ ଯାହା ଅଛି ସେଗୁଡ଼ାକ ସେମାନେ ବାନ୍ଧିକି ସାଙ୍ଗରେ ନେଇପାରିବେ, କିନ୍ତୁ ଘରଟାକୁ ଉଠେଇକି ନେଇପାରିବେନି କି ଚାଷ ଜମିକୁ ମଧ୍ୟ ସେମାନେ କୌଣସି ବିପର୍ଯ୍ୟୟରୁ ରକ୍ଷା କରିପାରିବେ ନାହିଁ। ତ ଆମର ରାଜ୍ୟର ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଅଛନ୍ତି, ଯିଏକି ଜନସାଧାରଣଙ୍କୁ ସତର୍କ ସୂଚନା ଦେଇଦେଉଛନ୍ତି, ପ୍ରାକ୍ ସୂଚନା ଦେଇଦେଉଛନ୍ତି, ଅର୍ଥାତ୍ ବନ୍ୟା ପୂର୍ବରୁ ସେମାନଙ୍କୁ ସୂଚାଇ ଦେଉଛନ୍ତି ଏବଂ ଥଇଥାନ ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଏବେ ଆଉ ଥରେ ଆମର ଆସିଲା ବନ୍ୟାର ପ୍ରକାର ଭେଦ। ବନ୍ୟାର ପ୍ରକାର ଭେଦ ଆମେ 5 ପ୍ରକାର ପଢ଼ିଥିଲେ, ଏବେ ଆଉ ଥରେ ଆମେ ଅଲଗା ପ୍ରକାର ଅନ୍ୟ ଦୃଷ୍ଟିଭଙ୍ଗୀରେ ଦେଖିବା ବନ୍ୟାକୁ କେମିତି ଭାଗ କରାଯାଇଛି। ଆମର ଯେଉଁ ସେଣ୍ଟ୍ରାଲ ୱାଟର କମିଶନ ବା କେନ୍ଦ୍ରୀୟ ଜଳ ଆୟୋଗ ରହିଛି, ସିଏ ନଦୀର ଜଳପତନକୁ ଆଧାର କରିକି ବନ୍ୟା ସ୍ଥିତିକୁ 4 ଗୋଟି ଶ୍ରେଣୀରେ ବିଭକ୍ତ କରିଛନ୍ତି। ଏଇଟା ଆମର ବନ୍ୟାର ନଦୀର ଯେଉଁ ଜଳପତନ ରହିଛି ତାକୁ ଆଧାର କରିକି 4 ଭାଗରେ ବିଭକ୍ତ କରାଗଲା। ପ୍ରଥମେ ଆସିଲା ସାମାନ୍ୟ ବନ୍ୟା, ଦ୍ୱିତୀୟରେ ମଧ୍ୟମ ଧରଣର ବନ୍ୟା, ତାପରେ ଆସୁଛି ପ୍ରବଳ ବନ୍ୟା ଏବଂ ଶେଷରେ ଆସୁଛି ପ୍ରଳୟଙ୍କାରୀ ବନ୍ୟା। ତ ସାମାନ୍ୟ ବନ୍ୟା କ'ଣ, ବେଳେବେଳେ ସାମାନ୍ୟ ବନ୍ୟାକୁ ଆମେ କହିବା ସହଜ ଭାଷାରେ ଯେ ଜଳସ୍ତର ଉପରକୁ ଉଠୁଛି କିନ୍ତୁ ଏତେଟା କ୍ଷୟକ୍ଷତି ଘଟଉ ନାହିଁ, ଅର୍ଥାତ୍ ବେଳେବେଳେ କୁହାଯାଏ ଯେ ଜଳର ନଦୀର ଜଳସ୍ତର ଉପରକୁ ଉଠୁଛି କିନ୍ତୁ କୌଣସି କ୍ଷୟକ୍ଷତି ହେବାର ସମ୍ଭାବନା ନାହିଁ, ନ୍ୟୁଜ୍ରେ ଆମେ ଶୁଣୁଛେ, ସେଇଟାକୁ ଆମେ ସାମାନ୍ୟ ବନ୍ୟା ବୋଲି କହିବା, ଅର୍ଥାତ୍ ନଦୀର ଜଳସ୍ତର ବଢ଼ିବ କିନ୍ତୁ ସତର୍କ ରେଖା ଠାରୁ ତଳେ ଅଛି, ଅର୍ଥାତ୍ ସେ ଜଳଟା ଉପରକୁ ଉଠିକି ମଧ୍ୟ ସେମିତି କ୍ଷୟକ୍ଷତି କିଛି ଘଟେଇବନି ବା ତଳୁଆ ଅଞ୍ଚଳରେ ଜଳଟା ରହିବ କିଛି ସମୟ ଧରିକି ବା କିଛି ଦିନେ ଅଧେ ଧରିକି ସେ ଜଳଟା ନିଷ୍କାସିତ ହୋଇଯିବ ବା ବୋହିଯିବ, ସେଇଟାକୁ ଆମେ ସାମାନ୍ୟ ବନ୍ୟା ବୋଲି କହିବା, ଯାହାଦ୍ୱାରା କି ଅଧିକ କ୍ଷୟକ୍ଷତି ହୁଏ ନାହିଁ।
सेकेंड आसम नॉर्मल फ्लड जो नॉर्मल फ्लड रहा नॉर्मल फ्लड ठार टे उपरक मध्यम धरण बनिया जो कहले ताहले मध्यम धरण बनिया कौन जदि कौन से नदी जलस्तर जे सतर्क रेखा ठारु ऊर्ध्व को जाए किंतु विपद संकेत ठारु तलकु रुहे अर्थात सतर्क रेखा जो आम रही सतर्क रेखा ठारु टिके उपरकु किंतु कौनसी विपद से भी घटेबो नाही विपद संकेत ठारु तले रहुची ताकु आमे मध्यम धरण बनिया बोली कहिबा ए जो बन्या स्थिति रही यार सूचना तुम्हें देखिथ न्यूज्रे तुम जो बन्या परिस्थिति सृष्टि हुए तो आम मानचित्र को नहीं जब मानचित्र को अंचल को सीमार अच्छी बा हलदिया रंग बा लाल रंग ग्रीन रंग एमती सब रंग द्वारा सूचाई दि जाऊँ अर्थात यही अंचल अधिक वृष्टिपात हम मानने से रेड कलर दिहित मानने अधिक से सतर्क रहा पड़ो किसी अंचल को ग्रीन कलर दिहित किसी अंचल को हलदिया रंग दिहित तो मध्यम धरण बनिया जो रही से हलदिया रंगर चिह्न कराए जितेबाला आम न्यूज देखा से भल भाव में आपको आलोचना करना पड़ा जो अनुमान कर भलि जना पड़ो तापर आसुच्छे प्रबल बनिया सीवर फ्लड सीवर फ्लड कौन जितेबले कि नदी जो विपद संकेत रोचे से विपद स्तर ताठरक जितेबले पल जाए से सर्वाधिक बन्या स्तर ठार निम्न रही थी से रोच प्रबल बन्या आम कमला रंगर चिह्न दि जाए नदीर जलस्तर विपद संकेत जोटा तले रोला से आम मध्यम धरण बना कहते एवं कौन हम विपद संकेत ठारक उठी बनार स्तरटा विपद जो चिन्ह रही विपद चिन्ह ठारक उठीज कि प्रबल विपद जो रही तल को रहा कमला रंगर बोली कहुए जितेबाला न्यूज देखिए से कमला रंगर यही अंचल जिला कमला रंगर सूची दि जाए अर्थात कमला रंगर बना हम बनार स्तर टे विपद संकुल हम किंतु अति विपद जो रही से अति विपद ठारु टे तलकु सर्वाधिक बन्या स्तर ठारु तलकु ऊर्ध्वरे रु विपद संकेत ठारु तापर आसिला प्रलयंकारी बन्या अर्थात एक्सट्रीम फ्लड जोटा कि अधिक क्षय क्षति घटेब नदीर जलस्तरटा जितेबाला बन्या जल परिमापक केन्द्र में लिपिबद्ध सर्वोच्च बन्या स्तर हाइएस्ट फ्लड लेवल पर्यंत उठी जाऊँगी ताकु आमे कहिबा प्रलयंकारी बन्या जो प्रलयंकारी बन्या रही एठी अधिक धन जन मानहानि होइथाय केन्द्रीय जल आयोग प्रलयंकारी बन्या क्षेत्र में लाल रंगर बुलेटिन मध्यम बन्यार विशेष सूचना प्रदान करते अर्थात जोटा कि आमर एक्सट्रीम फ्लड बा प्रलयंकारी बन्या रही प्रलयंकारी बन्या एटा रहउची आमर को कलर एटा रहउची रेड कलर रो एवं जोटा रहउची टिके विपद संकुल रहउची बा प्रबल बन्या जो कहउचे आमे प्रबल बन्याटा ऑरेंज कलर रोचे देन आसची आमर मध्यम धरण बन्या जोटा कि हलदिया रंग रोचे मध्यम धरण बन्या ये रोचे येलो एवं गोटे रोचे कौन आम सामान्य बन्याटा एटा आमर ग्रीन कलर रोचे बे सामान्य बन्या को एतेटा लक्ष्य करा जाए ना एतेटा गुरुत्व तो दिया जाए ना सामान्य बन्या सो ए जो बन्या कथा कहा गला प्रथमे तो सामान्य बन्याटा ये कौनसी गोटे जल स्तरटा आम उपरक उठब कि सीए विपद संकुल नुहे देन मध्यम धरण बन्या मध्यम धरण बन्यारे कौन हुए बन्या जलटा रोच जो नदी जल स्तरटा रोचे सीए विपद संकुल जो स्तर रही विपद स्तर ताठारु तलकु प्रबल बन्याटा जो रही सी सर्वाधिक बन्या स्तर ठारु तलकु विपद संकेत ठारु उपरक एवं प्रलयंकारी बन्याटा जोटा रहिला से एक्सट्रीम लेवल पर्यंत माने पूरा उपरको हाईएस्ट फ्लड लेवल पर्यंत पूरा यार चिन्ह रही थाए रेड अर्थात आमर सब विपद चिन्ह रही तो सब जो जगह रेड कलर दिहित से अंचल गुड़िक प्रलयंकारी बन्या देखा ऑरेंज कलर जो थी से प्रबल बन्या हम कि एतेटा विपद हेनी मध्यम धरण बन्या येलो थाए जोटा कि विपद संकेत तलकु ही रुहे एवं सामान्य बन्याटा से गुरुत्व दि जाए ना तो ये है आम जल स्तर अनुसार चारि भाग जो विभक्त करें आसमें देखा बन्यार प्रभाव
ବନ୍ୟା ଯେଉଁ ହେଉଛି ସେ ବନ୍ୟା ଯୋଗୁଁ କ'ଣ କ'ଣ ଆମର କ୍ଷତି ହେଉଛି। ବହୁତ ସ୍ଥାନରେ ଦେଖିବ ସଡ଼କ ଆଉ ରେଳପଥରେ ଯେତେବେଳେ ଜଳଟା ଜମା ହୋଇଯାଏ ଆମର ସାଧାରଣ ଜୀବନଯାପନ ବ୍ୟାହତ ହୋଇଥାଏ। ସଡ଼କରେ ପାଣି ଜମା ହୋଇଗଲେ ରାସ୍ତାଘାଟ ବନ୍ଦ ହୋଇଯାଏ, ରାସ୍ତା ବାହାରକୁ ଦେଖାଯାଏ ନାହିଁ, ଲୋକ ଗାଡ଼ି ଚଲାଇ ପାରନ୍ତିନି। ଛୋଟ ଛୋଟ ଗାଡ଼ି ସାଇକେଲ ଫାଇକେଲ ଯେଉଁଟା ଥାଏ ସେଇଟା ରୋଡ଼ରେ ଥିଲେ ସେ ବୋହିକି ନେଇଯାଏ, ତ ସଡ଼କ ଆଉ ରେଳପଥ ଅଧିକ କ୍ଷତିଗ୍ରସ୍ତ ହୋଇଥାଏ। ବହୁ ସ୍ଥାନରେ ଏଇଟା ଦେଖିବାକୁ ମିଳେ, ଯାହାଫଳରେ କି ଗମନାଗମନ ସମ୍ଭବ ହୁଏ ନାହିଁ। ଆମର ଇଲେକ୍ଟ୍ରିସିଟି ବନ୍ଦ ହୋଇଯାଏ, ବିଦ୍ୟୁତ ସରବରାହ ଯେଉଁ ରହିଛି ବା ଇଲେକ୍ଟ୍ରିସିଟି ଆମକୁ ଯୋଗାଇ ଦେଇପାରନ୍ତି ନାହିଁ, ସାଙ୍ଗେ ସାଙ୍ଗେ ଇଲେକ୍ଟ୍ରିକ ବନ୍ଦ କରିଦିଅନ୍ତି, କରେଣ୍ଟ ବନ୍ଦ ହୋଇଯାଏ ବା ଆମେ ବିଦ୍ୟୁତ ଯେଉଁ ଆମର ଚାଲିଛି ଦିଆ ନିଆ ସେହି ବିଦ୍ୟୁତ ଦିଆଯାଏ ନାହିଁ, ବାଧ୍ୟପ୍ରାପ୍ତ ହୋଇଥାଏ। ତାପରେ ଫସଲ ହାନି ହୋଇଥାଏ, ପଶୁ ସମ୍ପଦ ଯେଉଁ ରହିଛନ୍ତି ସେମାନେ ମଧ୍ୟ କ୍ଷତିଗ୍ରସ୍ତ ହୋଇଥାନ୍ତି। ରନ୍ଧା ଖାଦ୍ୟ ଆଉ ପାନୀୟ ଜଳର ଅଭାବ ଦେଖାଯାଏ, ରନ୍ଧା ଖାଦ୍ୟ ମିଳେ ନାହିଁ, ପାନୀୟ ଜଳ ବି ଆମର ପିଇବାକୁ ମିଳେ ନାହିଁ, ଯେହେତୁ ଚାରିଆଡ଼େ ବନ୍ୟା ଜଳ ମାଡ଼ି ଯାଇଥାଏ ତ ପାନୀୟ ଜଳ ମଧ୍ୟ ଆମକୁ ମିଳେ ନାହିଁ, ଯେଉଁ କାରଣରୁ କି କାମଳ ହଇଜା ଆଉ ମହାମାରୀ ରୋଗ ବ୍ୟାପିଥାଏ। ଆମର ଯେତିକି ରୋଗ ଅଛି ତା'ର 70% ରୋଗ ତ ଆମର କେବଳ ଜଳ ଦ୍ୱାରା ହିଁ ହୋଇଥାଏ। ସେଇ ଯେଉଁ 70% ରୋଗ ରହିଛି କାମଳ ହଇଜା ମହାମାରୀ ସେଗୁଡ଼ାକ, କାମଳ ଅର୍ଥ ଜଣ୍ଡିସ ହଇଜା ମହାମାରୀ ଏସବୁ ଗୁଡ଼ାକ ବନ୍ୟା ପରିସ୍ଥିତି ତ ସରିଗଲା ପରେ ଲୋକଙ୍କୁ ଅଧିକ ହଇରାଣ କରିଥାଏ। ଯେଉଁ ଛୋଟ ଛୋଟ ପଶୁ ପକ୍ଷୀ ରହିଛନ୍ତି ସେମାନେ ବୁହେଇ ଯାଆନ୍ତି ବା କିଛି କ୍ଷତିର କିଛି ପଶୁ ବଡ଼ ପଶୁ ହେଲେ ମଧ୍ୟ ସେମାନେ ପ୍ରାଣ ସେମାନଙ୍କର ଚାଲିଯାଇଥାଏ, ନଦୀ ଜଳରେ ବୋହି ହୋଇକି ପଳାଇଥାନ୍ତି। ବନ୍ୟା ଜଳରେ ରନ୍ଧା ଖାଦ୍ୟ ମିଳେ ନାହିଁ, ପାନୀୟ ଜଳ ମିଳେ ନାହିଁ। ଅନେକ ଲୋକ ଯେଉଁ ସାପ ଗୁଡ଼ାକ ରହିଛନ୍ତି ସେମାନେ କ'ଣ କରନ୍ତି, ପାଣିରେ ଭାସି ହୋଇକି ଯାଆନ୍ତି, ଲୋକଙ୍କୁ କାମୁଡ଼ି ଦିଅନ୍ତି, ଜଣାପଡ଼େ ନାହିଁ। ଯେମିତି ଆମର ବେଶ ତଳ ଭାଗରେ ଆମେ ଦେଖିଲେ ସାପଟା ଅଛି ଆମେ ତା'ଠାରୁ ଦୂରେଇକି ରହିବା, କିନ୍ତୁ ବନ୍ୟା ଜଳରେ ଯେଉଁ ସାପଟା ଆସୁଛି ସେଇଟା କେମିତି ଜଣାପଡ଼ିବ। ବନ୍ୟା ଜଳ ଭିତରେ ସେମାନେ ଲୋକଙ୍କୁ କାମୁଡ଼ି ଦିଅନ୍ତି, ଘର ଭିତରେ ପଶିଯାଆନ୍ତି ବଞ୍ଚିବା ପାଇଁ ବୋଲି, ଯଦି ଜଳଟା ଟିକେ ଉଚ୍ଚା ସ୍ଥାନ ଅଛି ସେ ଭିତରକୁ ପଶିଯାଆନ୍ତି, ଲୋକଙ୍କୁ କାମୁଡ଼ନ୍ତି। ବନ୍ୟା ହେଲା ଆମର ଏଇଟା ତ ଆମର ଧନଜନ ମାନ ସବୁ କ୍ଷୟକ୍ଷତି ହେଲା, ତା ସହିତ ଲୋକଙ୍କର ଯେଉଁ ଆର୍ଥିକ ସ୍ଥିତି ରହିଛି ସେଇଟା ପୁରାପୁରି ଭାବରେ ଦୋହଲି ଯାଏ। ବନ୍ୟା ପରିସ୍ଥିତି ସରିଗଲା ପରେ, ବନ୍ୟା ଜଳ ଚାଲିଗଲା ପରେ ମଧ୍ୟ ଲୋକଙ୍କର ଯେଉଁ ଆର୍ଥିକ ସ୍ଥିତି ରହିଛି ତାକୁ ସୁଧାରିବା ପାଇଁ ବହୁତ ସମୟ ଲାଗିଥାଏ। ତାପରେ ଉଦ୍ଧାର ଆଉ ସୁରକ୍ଷା ବ୍ୟବସ୍ଥା କେମିତି କ'ଣ କରାଯାଏ, ବନ୍ୟା ବିଷୟରେ ଆମର ପ୍ରାକ୍ ସୂଚନା ମିଳିଗଲା, ତ ଉଦ୍ଧାର କେମିତି କରାଯାଏ, ଲୋକଙ୍କୁ ସୁରକ୍ଷା କେମିତି ପ୍ରଦାନ କରାଯାଏ। ଗୋଷ୍ଠୀକୁ ସମ୍ପୃକ୍ତ କରି ବନ୍ୟା ପ୍ରତିକାର କରିବା ନିମନ୍ତେ ଓଡ଼ିଶା ସମେତ ଭାରତର କେତେକ ରାଜ୍ୟରେ କାର୍ଯ୍ୟ ଆରମ୍ଭ ହୋଇଛି। ତୁମ ଅଞ୍ଚଳରେ ବନ୍ୟାର ଆଶଙ୍କା ଥିଲେ ପ୍ରଦତ୍ତ କେତୋଟି ପରାମର୍ଶ ଗ୍ରହଣ କଲେ ତୁମେ ନିଜର ତଥା ଆଖପାଖ ଲୋକଙ୍କ ଧନଜୀବନ ରକ୍ଷା କରିପାରିବ। ତୁମର ପରିଜନ ଓ ପଡ଼ୋଶୀମାନଙ୍କୁ ମଧ୍ୟ ଏହି ପରାମର୍ଶ ମାନିବା ପାଇଁ ବୁଝାଇ ପାରିବ। ଯେଉଁ ଆମର ରହିଛି ସରକାରଙ୍କ ଦ୍ୱାରା, ରାଜ୍ୟ ସରକାରଙ୍କ ଦ୍ୱାରା ବନ୍ୟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ, ଉଦ୍ଧାର କରିବା ପାଇଁ, ଲୋକଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ଅନେକ ପଦକ୍ଷେପ ନିଅନ୍ତି। ତା ସହିତ ଆମେ ନିଜ ଲେବଲରେ ମଧ୍ୟ ଆମକୁ ଚେଷ୍ଟା କରିବାକୁ ପଡ଼ିବ ଯେ ଆମେ କେମିତି ବନ୍ୟା ପରିସ୍ଥିତିରୁ ସୁଧୁରି ପାରିବୁ ବା ବନ୍ୟା ପରିସ୍ଥିତିରୁ ନିଜକୁ କେମିତି ରକ୍ଷା କରିପାରିବୁ, ନିଜକୁ ତଥା ଆମ ଆଖପାଖ ଅଞ୍ଚଳକୁ ମଧ୍ୟ କେମିତି ରକ୍ଷା କରିପାରିବୁ। ନିଜେ ଏଇ ଯେଉଁ କିଛି ତଥ୍ୟ ଦେଇଛି ତଳେ ବନ୍ୟା ସମ୍ବନ୍ଧୀୟ ଆବଶ୍ୟକୀୟ ତଥ୍ୟ, ଏଇ ତଥ୍ୟଗୁଡ଼ିକ ଯଦି ତଥ୍ୟଗୁଡ଼ିକ ଭିତରୁ କିଛି ତଥ୍ୟ ଯଦି ତୁମେ ମାନିବ ଏବଂ ସାହି ପଡ଼ିଶା ଘରର ଲୋକମାନଙ୍କୁ ବା ପରିଜନମାନଙ୍କୁ ଯଦି ତୁମେ ବୁଝାଇ ପାରିବ, ତାହେଲେ ଆମେ ବନ୍ୟା ପରିସ୍ଥିତି ସହିତ ଆରାମରେ ଲଢ଼ି ପାରିବା ଏବଂ ସରକାରଙ୍କ ଉପରେ ପୁରାପୁରି ଭାବରେ ଡିପେଣ୍ଡେଣ୍ଟ ନ ରହିକି ନିଜେ ନିଜର ଆମେ ଅନେକ ଜିନିଷ କ୍ଷୟକ୍ଷତିରୁ ବଞ୍ଚାଇ ପାରିବା। ତ କ'ଣ କ'ଣ ସବୁ ସେ ଷ୍ଟେପ୍ସ ରହିଛି ଦେଖିବା, ବା କ'ଣ କ'ଣ ତଥ୍ୟ ରହିଛି ଯେଉଁଟାକି ବନ୍ୟା ସମ୍ବନ୍ଧୀୟ ତଥ୍ୟ ଆମକୁ ମାନିବାକୁ ପଡ଼ିବ, ସେ ବିଷୟରେ ଏବେ ଆଲୋଚନା କରିବା। ସୋ ବନ୍ୟା ସମ୍ବନ୍ଧୀୟ ଆବଶ୍ୟକୀୟ ତଥ୍ୟ ଭିତରେ ପ୍ରଥମେ ହେଉଛି ଆମ ଅଞ୍ଚଳରେ, ଯେଉଁ ଅଞ୍ଚଳରେ ଆମେ ରହୁଛେ ବିଗତ ବର୍ଷମାନଙ୍କରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ସେ ବୃହତ ହେଉ ବା ମଧ୍ୟମ ଛୋଟ ଧରଣର ହେଉ, ଯେଉଁ ସବୁ ବନ୍ୟା ହୋଇଛି, ବନ୍ୟା ହୋଇକି ଯେଉଁ ଅଞ୍ଚଳ ଗୁଡ଼ାକ ଜଳମଗ୍ନ ହୋଇଥିଲା ସେଇ ଅଞ୍ଚଳ ଗୁଡ଼ାକର ତଥ୍ୟ ସଂଗ୍ରହ କରିବ, ସେଇ ଅଞ୍ଚଳ ଗୁଡ଼ାକୁ ଚିହ୍ନଟ କରିବ ଏବଂ କେତେ କ'ଣ କ୍ଷୟକ୍ଷତି ହେଉଛି ସେ ବିଷୟରେ ମଧ୍ୟ ଭଲ ଭାବରେ ତଥ୍ୟ ସଂଗ୍ରହ କରିବ। ଏବଂ ଯେଉଁ ବିଷୟ ତୁମେ ଜାଣିବାକୁ ଚାହୁଁଛ ସେଇଟା ତୁମେ ତ ସେଇ ଜିନିଷ ତୁମେ ଫିଲ୍ କରିଛ ବା ଅନୁଭବ କରିଛ ସେଇ କଥା ଆମେ କହିପାରିବାନି, ତୁମେ ୟା ବିଷୟରେ ସ୍କୁଲର ଶିକ୍ଷକଙ୍କୁ ପଚାରିପାରିବ ବା ଆମ ଅଞ୍ଚଳରେ ଯେଉଁ ବୟସ୍କ ବ୍ୟକ୍ତି ଅଛନ୍ତି ସେମାନଙ୍କୁ ପଚାରିପାରିବ, ସ୍ଥାନୀୟ ତହସିଲ ବ୍ଲକ ଏଇଗୁଡ଼ାକରେ ଯେଉଁ ସରକାରୀ କର୍ମଚାରୀ ଅଛନ୍ତି ବା ପଞ୍ଚାୟତ ଅଛି ସେମାନଙ୍କୁ ପଚାରିକି ଭଲ ଭାବରେ ବୁଝି ନେବ ଯେ କେଉଁ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ କେଉଁ ଧରଣର ବନ୍ୟା ପରିସ୍ଥିତି ହୋଇଥିଲା,
कौ कौ अंचल जलमग्न होता और तार क्षय क्षति कौ रकम होता। देन सेकेंड स्टेप जो ढीप जगह रही पक्का घर रही बन्या बात्याकालीन आश्रय स्थल गुड़िक सरकार द्वारा तैयारी से बन्या आश्रय स्थल गुड़िक बन्या बात्या समय रे जो लोक मानू थैथान करने जो अंचल गुड़िक आश्रय स्थल गुड़िक से गुड़ाक चिह्नट करके रखिब ढीप जगह देखिब जोटा कि उच्चा जगह आउ पक्का घर गुड़िक चिह्नट करके रखिब। देन थर्ड हूँ नदीर पखापाखी अंचल जदि रोच नदीर तट अंचल जो जदि रोच से अधिक विपद संकेत स्तर से संकेत स्तर विषय भल भाव अवगत हेब। नेक्स्ट आम नेक्स्ट क्लास पढ़ा जरूरीकालीन पदार्थर तालिका माने बन्या समय कौ कौ जिनस आमको अधिक जरूरी से विषय आम नेक्स्ट क्लास आलोचना करवा। आशा करछि वीडियो टी भल लागी थिवो। नेक्स्ट क्लास में मिसिबा। टिल देन बाय। गुड नाइट एंड टेक केयर।